ଦେଶ ପାଇଁ ନାୟକ ଗଢ଼ୁଛନ୍ତି ନାୟକ ସାର୍। ସେନାରେ ଦକ୍ଷ ସେନାନୀ ସୃଷ୍ଟି ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀ ପଠାରେ 2016ରୁ ଆରମ୍ଭ କରିଛନ୍ତି ନିଃଶୁଳ୍କ ପ୍ରଶିକ୍ଷଣ। 4-5 ଜଣ ଯୁବକଙ୍କୁ ନେଇ ଆରମ୍ଭ ହୋଇଥିବା ଏଭଳି ମିଶନ ଏବେ ନାଉଗାଁରୁ ନୂଆଦିଲ୍ଲୀ ଯାଏ ପହଞ୍ଚିଛି। ସେନାରେ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ସାମର୍ଥ୍ୟ ବଢ଼ାଇବା ଦିଗରେ ଏଠାରେ ହାଇଜମ୍ପ, ଲଙ୍ଗ ଜମ୍ପ, ରପିଂ ସହିତ ସାଧାରଣ ଜ୍ଞାନ, ପାଟିଗଣିତ ଆଦି ଅଭ୍ୟାସ କରାଯାଉଛି। ଏଥିପାଇଁ ଗଢ଼ାଯାଇଛି ମହାଗୁରୁ ବାଟାଲିୟନ। ଏହାର ପ୍ରତିଷ୍ଠାତା ସିଲୁନାୟକ କହନ୍ତି, ପିଲାଟି ଦିନରୁ ସମାଜସେବା ପ୍ରତି ଆଗ୍ରହ ଥିଲା, ସେହି ଲକ୍ଷ୍ୟ ହାସଲ ପାଇଁ ଏଭଳି ଉଦ୍ୟମ କରୁଛି। ଏଠାରୁ ତାଲିମ ନେଇ ସେନାରେ ଭର୍ତ୍ତି ହୋଇଥିବା ସୁଶୀଲ ମହାନ୍ତି ଓ ଦେବଦତ୍ତ ଆଚାର୍ଯ୍ୟ କହନ୍ତି, ଆମ ଭଳି 70 ଜଣ ଯୁବକ ଏଠାରୁ ତାଲିମ ନେଇ ଦେଶ ମାତୃକାର ସୁରକ୍ଷା ପାଇଁ ସେନାରେ ନିୟୋଜିତ ଅଛନ୍ତି। ଚାକିରି ଛାଡ଼ି ଗାଁ ଯୁବକକୁ ମାଗଣା ଡିଫେନ୍ସ ତାଲିମ ଦେଉଥିବା ସିଲୁ ସାର୍ଙ୍କ ଉଦ୍ୟମକୁ ସେମାନେ ପ୍ରଶଂସା କରିଛନ୍ତି। ମୁଁ ମୋର ଛୋଟବେଳୁ ଏ ପ୍ରତି ଦୁର୍ବଳତା ଥିଲା। ମୁଁ ମଧ୍ୟ ମୁଁ ଇନ୍ସପାୟାର ହେଇକିରି ଯେତେବେଳେ ମୋତେ ପ୍ଲସ୍ ଟୁ ସରିଗଲା, ମୁଁ ଯେ ପ୍ରାକ୍ଟିସ୍ କରି ମଧ୍ୟ ଓଡ଼ିଶା ପୋଲିସରେ ଭର୍ତ୍ତି ହେଇଛି 2016 ମସିହାରେ। ତା'ପରେ ସେଟା ଗଲା ପରେ ମୋତେ ଟିକିଏ ମୋର ଛୋଟବେଳୁ ଗୋଟେ ଲକ୍ଷ୍ୟ ଥିଲା କି ସମାଜ ପାଇଁ କିଛି କରିବି। ସମୟ ତ ସେମିତି ଅଭିଳାଷ ଦେଖନ୍ତି, କିନ୍ତୁ ସମୟ ଚକ୍ରରେ ପଡ଼ି ସମସ୍ତେ ତାଙ୍କ ନିଜ ନୈତିକତା ଭୁଲି ଯାଆନ୍ତି, କିନ୍ତୁ ମୋତେ ଏଇଟା ଆନ୍ଦୋଳିତ କରିଥିଲା, ଯାହାଫଳରେ ମୁଁ ଚାକିରି ଛାଡ଼ିକି ପଳାଇ ଆସିଲି। 7 ଦିନ ଟ୍ରେନିଂ କରି ମୁଁ ରିଟର୍ନ କରିଥିଲି। ବ୍ୟାକ୍ କଲା ପରେ ମୁଁ ଭାବିଲି ମୋର ଯେଉଁ ଯେତିକି ବି ମୋ ନଲେଜ୍, ମୋ ଏକ୍ସପିରିଏନ୍ସ ଅନୁସାରେ ମୁଁ ଆଗ 5-6 ଜଣଙ୍କୁ ନେଇକିରି କିଛି ରନିଂ ଫନିଂ କରେଇଲି, ଫାଷ୍ଟ ଷ୍ଟାର୍ଟିଂ କଲି। ତା'ପରେ ଆସ୍ତେ ଆସ୍ତେ ପିଲା ଆସିଲେ, ସକ୍ସେସ୍ ମଧ୍ୟ ପାଇଲେ, ମୋର ଯେତିକି ଏକ୍ସପିରିଏନ୍ସ ଥିଲା ଯାହା ବି ଥିଲା। ତ ପିଲାମାନଙ୍କ ମଧ୍ୟରେ ମୁଁ ଗୋଟେ କରି ଏମିତି କରି ସବୁ ପିଲାଙ୍କର ତ କିଛି ସମାନ କାର୍ଯ୍ୟ ନଥାଏ, ଯିଏ ବି ଏବେ ପଢ଼ାଉଥିଲା ଯିଏ ସିଏ ମଧ୍ୟ ଜଣେ ଷ୍ଟୁଡ଼େଣ୍ଟ, ତ ଯାହାର ଜିକେ ଭଲ ହେଇ ସେ ଜିକେ ପଢ଼େଇଲା, ଯାହାର ସାଇନ୍ସ ଭଲ ହେଇ ସେ ସାଇନ୍ସ ପଢ଼େଇଲା। ତ ଏମିତି ମୁଁ ଗୋଟେ ଗୋଟେ ଫର୍ମାଟ୍ରେ ଚଲାଇ ଆଉ 2016 ମସିହାରେ ଗୋଟେ ଟ୍ରେନିଂ ନେଇଥିଲି। ଭାଇ ସହିତ ଭାଇ ଯେମିତି କହିଲେ କି 5-6 ପିଲାକି ନେଇକରି ଆରମ୍ଭ କରିଥିଲେ, ସେ 5-6 ପିଲା ଆମେ ହେଇଥିଲୁ। ତ ସେଠି ଆମେ ଆରମ୍ଭ ଫାଷ୍ଟ ଭାଇଙ୍କର ପ୍ରୟାସରେ ଆରମ୍ଭ କଲୁ। ତ ଭାଇଙ୍କ ପ୍ରୟାସରେ ଆରମ୍ଭ କରି ଆମେ ଯେତେବେଳେ ରାଲିକି ଗଲୁ ସେଠି ସକ୍ସେସ୍ ହେଲି, ଜଗତସିଂହ ଡିଷ୍ଟ୍ରିକ୍ଟ ନମ୍ବର 1ରେ ସକ୍ସେସ୍ ହେଲି। ମୋର ବି ଉମେଦ ନଥିଲା ମୁଁ କେବେ ଆର୍ମି ରନିଂ ପାଇଛି। ଆର୍ମି ରନିଂ ଭୟାନକ ରନିଂ, କେବେ ବି କିଏ ପିଲା ଟ୍ରାଏ କରିଥିବେ ଦେଖିଥିବେ, 250 ଛୁଆ ଛାଡ଼ିଲା ପରେ ସେ ତାଙ୍କ ଭିତରେ ରଖନ୍ତି 10-15 ଜଣ, ତା ଭିତରେ ମୁଁ ବେଷ୍ଟ ନମ୍ବର 1ରେ ରହିଥିଲି। ଭାଇଙ୍କର ଯେଉଁ ଆଶୀର୍ବାଦ ରହିଲା, ଆମ ଘର ପାଖରେ ଯେଉଁ ଆଶୀର୍ବାଦ ରହିଲା, ତାଙ୍କ ଆଶୀର୍ବାଦରୁ ମୁଁ ବେଷ୍ଟ ରନିଂ କରିଥିଲି। ମୁଁ ଏଠିକି ଆସିଲିଣି 4-7 ବର୍ଷ ହେବ। ମୁଁ ଯେତେବେଳେ ପ୍ରଥମ ବର୍ଷ ହିଁ ଗାଁରେ ବୁଲୁଥିଲି, ଏମିତି ଗୋଟେ ସାଙ୍ଗ ମୋତେ କହିଥିଲା ଯେ ଚାଲ ସେଠିକି ଯିବା, ସେଠି ଦୌଡ଼ାଦୌଡ଼ି କରିବା। ତ ମୁଁ ଏଠିକି ଆସି ଦେଖିଲି ଏଠି ଡିସିପ୍ଲିନ୍। ଭାଇ ସବୁବେଳେ ଏଠି କୁହନ୍ତି, ଯିଏକି ଆମର ସିଲୁ ଭାଇ ମହାଗୁରୁ ବାଟାଲିୟନ ଯେ ପ୍ରତିଷ୍ଠାଟା, ସେ ସବୁବେଳେ କୁହନ୍ତି ଯେ ଡିସିପ୍ଲିନ୍ ସବୁବେଳେ ମେଣ୍ଟେନ୍ କର, ଆଉ ମୁଁ ଯାହା ରୁଟିନ୍ ଦେଉଛି ତାକୁ ସବୁବେଳେ କମ୍ପ୍ଲିଟ୍ କର। ତ ମୁଁ ତା ସେଇ ରୁଟିନ୍କୁ ମାନେ କମ୍ପ୍ଲିଟ୍ କରିବାକୁ ଯାଇକି ତ ଏମିତି ସକ୍ସେସ୍ ଟିକେ ପାଇଛି। ପ୍ରଥମେ ରନିଂ ପାଇଲି, ଆର୍ମିରେ କଟିଲି, ଭାଇ କହିଲେ ଜମା ହାର ମାନିବ ନାହିଁ। ତ ଏଠି ମାନେ ଦୌଡ଼ା ସହିତ ମନୋରଞ୍ଜନ ବି ହେଉଛି। ଗତବର୍ଷ ଫେବୃଆରୀରେ ଏହି ରାଷ୍ଟ୍ରଭକ୍ତ ଓଡ଼ିଆ ପୁଅ ସିଲୁ ନାୟକଙ୍କୁ ପ୍ରଶଂସା କରିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିଜର ବହୁଳ ପ୍ରସାରିତ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ସିଲୁ ନାୟକଙ୍କୁ ମନେ ପକାଇ କହିଥିଲେ, ଅରଖକୁଦ ଗାଁରେ ଜଣେ ନାୟକ ସାର୍ ଅଛନ୍ତି, ତାଙ୍କ ପୁରା ନାଁ ସିଲୁ ନାୟକ। ରାଷ୍ଟ୍ର ଗଠନରେ ସିଲୁ ସାର୍ ନେଇଛନ୍ତି ବଡ଼ ଭୂମିକା। ମହାଗୁରୁ ବାଟାଲିୟନ ଗଢ଼ି ସେ ସେନାରେ ଆଶାୟୀ ଯୁବକମାନଙ୍କୁ ଦେଉଛନ୍ତି ମାଗଣା ପ୍ରଶିକ୍ଷଣ। ତାଙ୍କଠାରୁ ତାଲିମ ପାଇଁ ଅନେକ ଯୁବକ ସ୍ଥଳ, ଜଳ, ନୌସେନା ସହ ଅର୍ଦ୍ଧସାମରିକ ବାହିନୀ ତଥା ପୋଲିସରେ ଯୋଗ ଦେଇଛନ୍ତି। ସେ ନିଜ ପ୍ରଶିକ୍ଷଣ ଦମରେ ଅନେକ ଯୁବକଙ୍କୁ ଦେଶର ସେବା କରିବା ପାଇଁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ମେ ଅରାଖୁଡ଼ା ମେ ଏକ ସଜ୍ଜନ ହେ ନାୟକ ସର, ବୈସେ ତ ଇନକା ନାମ ସିଲୁ ନାୟକ ହେ, ପର ସବ ଉନ୍ହେ ନାୟକ ସର ହି ବୁଲାତେ ହେ। ଦରଅସଲ ବେ मैन ऑन अ मिशन है। वह उन युवाओं को मुफ्त में प्रशिक्षित करते हैं जो सेना में शामिल होना चाहते हैं। नायक सर के ऑर्गेनाइजेशन का नाम महागुरु बटालियन है। इसमें फिजिकल फिटनेस से लेकर इंटरव्यूज तक और राइटिंग से लेकर ट्रेनिंग तक इन सभी पहलुओं के बारे में बताया जाता है। आपको यह जानकर हैरानी होगी
कि उन्होंने जिन लोगों को प्रशिक्षण दिया है उन्होंने थल सेना, जल सेना, वायुसेना, सीआरपीएफ, बीएसएफ ऐसे यूनिफॉर्म फोर्सेस में अपनी जगह बनाई है। वैसे आप ये जानकर भी आश्चर्य से भर जाएंगे कि सिलू नायक जी ने खुद ओडिशा पुलिस में भर्ती होने के लिए प्रयास किया था, लेकिन वो सफल नहीं हो पाए। इसके बावजूद उन्होंने अपने प्रशिक्षण के दम पर अनेक युवाओं को राष्ट्र सेवा के योग्य बनाया है। देश पाई अनेक नायक सृष्टि करिबा मिशन ने नियोजित सिलू सार को आसंतु आज पवित्र दिन में बधाई जनवा। ब्यूरो रिपोर्ट, अर्गस न्यूज़।